ଦୈନ୍ୟ ଭାବ ଉଦୟ କରିବାର ଏକମାତ୍ର ମାର୍ଗ ହେଉଛି ଯେ ଗୁରୁ କୃଷ୍ଣଙ୍କର ସେବା ଏବଂ ଦୈନ୍ୟମୂଳକ ସେବା। କାରଣ ଆମ ଭିତରେ ଯେଉଁ ଅହଙ୍କାର ରହିଛି, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀର ଅହଙ୍କାର, ସେ ସେତେବେଳେ ଯିବ ଯେତେବେଳେ ଆମେ ଆସିକି ମନ୍ଦିରରେ ଝାଡ଼ୁ ଲଗାଇବା, ବାସନ ମାଜିବା, ଠାକୁରଙ୍କର ସେବା, ନରୋତ୍ତମ ଦାସ ଠାକୁରଙ୍କ ପରି ଗୁରୁଦେବଙ୍କର ସେବା କରିବା। ତେଣୁ ଇଏ ହେଉଛି ଦୈନ୍ୟ ଭାବ ଜାଗ୍ରତ କରିବାର ଉପାୟ। କାରଣ ଆମ ଭିତରେ ଯେଉଁ ଅହଙ୍କାର ରହିଛି, ଏ ଏତେ ଶୀଘ୍ର ଯିବନି। କିନ୍ତୁ ଆମେ ଯେତେବେଳେ ଦୈନ୍ୟମୂଳକ ସେବା କରିବା ଗୁରୁ କୃଷ୍ଣଙ୍କର, ବୈଷ୍ଣବମାନଙ୍କର, ତାହେଲେ ଏ ଦୈନ୍ୟ ଭାବ ଉଦୟ ହେବ। ନିଜକୁ ସେବକ ବୋଲି ଜ୍ଞାନ କରିବା, ପ୍ରଭୁ ବୋଲି ଜ୍ଞାନ କରିବା। ଆମର ଅସୁବିଧା ହେଉଛି ଆମେ ନିଜକୁ ପ୍ରଭୁ ବୋଲି ଜ୍ଞାନ କରୁଛୁ।